ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଶେରଗଡ଼ ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇ 3ଟି ସର୍କଲରେ ପଟ୍ଟା ବଣ୍ଟନ କରିଥିଲେ। ଶେରଗଡ଼ ସର୍କଲରେ 16 ଜଣଙ୍କୁ, ଡେଙ୍ଗାପଦର ସର୍କଲରେ 40 ଜଣଙ୍କୁ, କରଡ଼କଣା ସର୍କଲରେ 25 ଜଣଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ମନୋଜ କୁମାର ନାୟକ, ଅମିନ ଦଶରଥ ରାମ, ଡେଙ୍ଗାପଦର ସର୍କଲ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ପାତ୍ର, ଅମିନ ପ୍ରଭାତ ରାଉଳ ଓ କରଡ଼କଣା ସର୍କଲ ରାଜସ୍ୱ ନିରୀକ୍ଷକ ସୁଧୀର ସବର ସାହାଯ୍ୟ ସହଯୋଗ କରିଥିଲେ। ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।